ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନ ବାଖୁଆଠେଙ୍ଗ ଗ୍ରାମର ବାବା ବିଶ୍ୱନାଥ ମହାଦେବଙ୍କ ପୀଠରୁ ବାଣୀଧାରା ଟ୍ରଷ୍ଟ ତରଫରୁ ଗତ ଗୁରୁବାର ଶ୍ରୀରାମନବମୀ ଦିନ ଡ୍ରଗ୍ସ ମୁକ୍ତି ଅଭିଯାନର ଶୁଭାରମ୍ଭ ହୋଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ପାରାଦୀପ ବାର୍ ଆସୋସିଏସନ ସଭାପତି ଆଇନଜୀବୀ ହେମନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଦେଶିକ ଶତ୍ରୁ ରାଷ୍ଟ୍ରର ଷଡ଼ଯନ୍ତ୍ରରେ ଆମ ଦେଶରେ ବ୍ୟାପକ ଭାବେ ମାଡ଼ି ଚାଲିଥିବା ଚୋରା ଧଳାଜହର କାରବାର ଯୋଗୁଁ ଆମର ଯୁବ ସମାଜ ଓ ଛାତ୍ର ସମାଜ ବେପଥକାମୀ ହେବା ସହିତ ସେମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଯାଉଛି। ଏହାର ନିରାକରଣ ଓ ବିଲୁପ୍ତ ପାଇଁ ବାଣୀଧାରା ଟ୍ରଷ୍ଟ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ବାସ୍ତବିକ ଏହା ସତ ପ୍ରଶଂସନୀୟ ଓ ସର୍ବତ୍ର ଅଭିନନ୍ଦନୀୟ ବୋଲି ପ୍ରକାଶ କରିଥିଲେ। ଆଇନଜୀବୀ କତିକୃଷ୍ଣ ଶତପଥୀଙ୍କ ସଭାପତିତ୍ୱ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସଭାରେ ବରିଷ୍ଠ ଆଇନଜୀବୀ ଦେବାଶିଷ କଣ୍ଠ, ଶ୍ରୀ ବଲ୍ଲଭକର, ମାନସ ରଞ୍ଜନକର, ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ସମାଜସେବୀ ସମ୍ପଦ ସ୍ୱାଇଁ, ଶିବଚରଣ ରାଉତରାୟ, ବ୍ରହ୍ମାନନ୍ଦ ବେଉରା, ଅଜୟ କୁମାର ସାମନ୍ତରାୟ, ଅକ୍ଷୟ କୁମାର ପରିଡ଼ା, ଗାୟତ୍ରୀ ଷଡ଼ଙ୍ଗୀ, ପ୍ରତିମା ଷଡ଼ଙ୍ଗୀ, ସରପଞ୍ଚ ବିପିନ ବିହାରୀ ବିଶ୍ୱାଳ, ଚେୟାରମ୍ୟାନ୍ କିଶୋର ଚନ୍ଦ୍ର ସ୍ୱାଇଁ, ସାରଳା ସଂସ୍କୃତିର ପ୍ରଚାରକ ରମାକାନ୍ତ ରାଉଳଙ୍କ ସମେତ ବାଣୀଧାରାର ସହଯୋଗୀ ଓ କୋଷାଧ୍ୟକ୍ଷ କରୁଣାକର ସାହୁ ପ୍ରମୁଖ ନିଜ ନିଜର ବକ୍ତବ୍ୟରେ ଏହି ଜହରମୁକ୍ତ ସଚେତନତା ଅଭିଯାନକୁ ଜିଲ୍ଲା, ରାଜ୍ୟ ଓ ସମଗ୍ର ଦେଶରେ ପରିବ୍ୟାପ୍ତ କରିବାକୁ ଆବେଗପୂର୍ଣ୍ଣ ଆହ୍ୱାନ ଦେଇଥିଲେ। ବିଶେଷକରି ସମାଜର ସବୁବର୍ଗର ଲୋକଙ୍କୁ ଏଥିରେ ସାମିଲ କରାଯିବ ବୋଲି ଆୟୋଜକମାନଙ୍କ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଆଜି ଏଠି ବାଣୀଧାରାର ଆନୁକୂଲ୍ୟରେ ଜିଲ୍ଲାକୁ ଧଳା ଜହର ମୁକ୍ତ କରିବା ପାଇଁ ଗୋଟେ ସଂକଳ୍ପର ସଭା ଉଦ୍ଘାଟନ କରାଯାଇଛି, ଯେଉଁଠି ଏଇଟା ହେଉଛି ଆମର ବାଘୁଆଠେଙ୍ଗ ମନ୍ଦିରର ଆଙ୍ଗଣରେ ଆଜି ନବରାତ୍ରି ଶିବଙ୍କ ଦିନରେ ଆଜି ଏହି ମଞ୍ଚ ଆରମ୍ଭ କରାଯାଇଛି, ଯେଉଁଟାକି ଜିଲ୍ଲା ଜହରମୁକ୍ତ କରିବାରେ ଆଗାମୀ ଦିନରେ ପ୍ରେରଣା ଦେବ, ଡ୍ରଗ୍ସ ଫ୍ରି କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାମିଲ ରହିବ। ଏଠି ଯୁବ ସମାଜମାନଙ୍କୁ ସମସ୍ତଙ୍କୁ ଆଜି ଭଲେଣ୍ଟିୟରମାନଙ୍କୁ ଆହ୍ୱାନ କରିବା ପାଇଁ କରାଯାଇଥିଲା ପ୍ରଥମେ ଏଇଠି, ଏବଂ ଆଗାମୀ ଦିନରେ ଧୀରେ ଧୀରେ ଅନ୍ୟାନ୍ୟ ଅନ୍ୟାନ୍ୟ ଜାଗାରେ କରାଯିବ ଏବଂ ରାଜ୍ୟସ୍ତରକୁ ବି ଏଇଟାକୁ ନିଆଯିବ। ଏଠି ଗତିକୃଷ୍ଣ ଶତପଥୀଙ୍କ ନେତୃତ୍ୱରେ ବାଣୀଧାରାର ଆନୁକୂଲ୍ୟରେ ଏହି ସଭାଟି ଆଜି ଆୟୋଜନ କରାଯାଇଛି। ଆପଣ ଟିକେ ପରିଚୟ ଦିଅନ୍ତୁ। ଗତିକୃଷ୍ଣ ଶତପଥୀ, ବାଣୀଧାରା ଚାରିଟେବୁଲ ଟ୍ରଷ୍ଟ କାର୍ଯ୍ୟକ୍ରମ କରୁଛି, ତାର ମ୍ୟାନେଜିଂ ଟ୍ରଷ୍ଟ। କ'ଣ କହିବେ ଆଜି ଯେଉଁ ଆପଣଙ୍କର ଯେଉଁ ସମାବେଶ ହେଲା, ଏ ସମ୍ପର୍କରେ ସଚେତନତା ଶିବିର କିଏ କିଏ ଆସିଥିଲେ, କ'ଣ କ'ଣ ଆୟୋଜନ ହେଲା ଏବଂ କ'ଣ ଆପଣଙ୍କର ବାର୍ତ୍ତା ରହିବ ସମାଜ ପାଇଁ? ଅଞ୍ଚଳର ବହୁତ ମାନେ ଆମର ବଡ଼ ଭାଇ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ପାସ୍ ଅଛନ୍ତି ପୁଷ୍ପ ବୋଲି, ସେମାନେ ଆସିକି ଆମମାନଙ୍କ ପାଖରେ ଦେଇଛନ୍ତି, ତେଣୁ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଆମର ଉଦ୍ଦେଶ୍ୟ ଏଇ ଜିଲ୍ଲାରୁ ଆମେ ପ୍ରଥମେ କରି ଗୋଟେ ଛୋଟିଆ ପ୍ରୟାସ କରୁଛୁ, ଜଗତସିଂହପୁର ଜିଲ୍ଲାରେ ଯେଉଁ ଇଲିଗାଲ ଡ୍ରଗ୍ସ କାରବାର ଚାଲିଛି, ବ୍ରାଉନ୍ ସୁଗାର କୁହନ୍ତୁ, ହେରୋଇନ୍ କୁହନ୍ତୁ, ଚରସ କୁହନ୍ତୁ, ଯେଉଁ ଇଲିଗାଲ ଡ୍ରଗ୍ସ କାରବାର ଚାଲିଛି, ସେଥିରେ ଖାଇବା ଦ୍ୱାରା ଆମର ଯୁବପିଢ଼ି, ଛାତ୍ର ସମାଜ, ଆମ ପରିବାର, ଆମର ସମାଜ, ଆମର ସୋସାଇଟି, ଆମ ରାଷ୍ଟ୍ର, ଏହାଦ୍ୱାରା ସମସ୍ତେ କ୍ଷତିଗ୍ରସ୍ତ ହେଉଛନ୍ତି। ଏଥିରୁ ଯେଉଁ ରାଷ୍ଟ୍ର ପଇସା ଯେଉଁ ଇଲିଗାଲ ପଇସା ଯାଉଛି, ଏଇଟା ଶତ୍ରୁ ରାଷ୍ଟ୍ରମାନଙ୍କର ଆମ ବିରୁଦ୍ଧରେ ଖର୍ଚ୍ଚ କରୁଛନ୍ତି, ତେଣୁ ଆମେ ଗୋଟେ ନୂଆ ପ୍ରୟାସ କରୁଛୁ, ଗୋଟେ ଛୋଟିଆ ପ୍ରୟାସ କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଗଣମାଧ୍ୟମ ମାଧ୍ୟମରେ ନିବେଦନ କରୁଛୁ, ଆସନ୍ତୁ, ସବୁ ପରିବାର ସାମିଲ ହେବା, ଆମେମାନଙ୍କ ଭିତରେ ସଚେତନ ତିଆରି କରିବା, ଏ ଡ୍ରଗ୍ସ ଖାଇବା ଦ୍ୱାରା କ'ଣ କ'ଣ ହେଉଛି, କେମିତି କ୍ରାଇମ୍ ହେଉଛି, କେମିତି ପିଲାଟାର ଫ୍ୟାମିଲି ଡିଷ୍ଟର୍ବ ହେଉଛି, କେମିତି ଏକାଡେମିକ କ୍ୟାରିୟର ଡିଷ୍ଟର୍ବ ହେଉଛି, କେମିତି ରାଷ୍ଟ୍ରର କ୍ଷତି ହେଉଛି, ରାଷ୍ଟ୍ର କେମିତି ଶତ୍ରୁ ରାଷ୍ଟ୍ରମାନେ କେମିତି ଆମଠୁ ଜେହାଦରେ ପଇସା ନେଉଛନ୍ତି, ଏଇଟା ଆମର ଛୋଟିଆ ପ୍ରୟାସ ହେଉଛି। ତେଣୁ ନିଶ୍ଚିତ ଆମେ ସମାଜକୁ, ରାଜ୍ୟକୁ, ଦେଶକୁ ଆମେ ସବୁ ସହଯୋଗ ଏ କଥାର ବାର୍ତ୍ତା ଦେଉଛୁ, ଆମ ଗାଁରୁ ଏ ବାର୍ତ୍ତା ଯାଉଛି, ପ୍ରତି ପରିବାର, ପ୍ରତି ମା, ପ୍ରତି ଭଉଣୀମାନେ ଏ ପରିବାର ଏ ବାର୍ତ୍ତା ଦେଉଛନ୍ତି ମୋ ମାଧ୍ୟମରେ, ତେଣୁ ଆମେ ସମସ୍ତଙ୍କୁ ଆଉ ଥରେ ବିନମ୍ରତାର ସହିତ ହାତ ଯୋଡ଼ି ନିବେଦନ କରୁଛୁ, ଆସନ୍ତୁ ସମସ୍ତେ ଆଜି ଗୋଟେ ସଂକଳ୍ପ ନେବା, ଆମେ ସଚେତନ କରାଇବା, ଡ୍ରଗ୍ସ ଖାଇବା ଦ୍ୱାରା କ'ଣ କ'ଣ କ୍ଷତି ହେଉଛି ଆମେ ତା'ର ସଚେତନ କରାଇବା। ଧନ୍ୟବାଦ। ଆପଣ ଟିକେ ପରିଚୟ ଦିଅନ୍ତୁ। ଆକ୍ଚୁଆଲି ମୋ ନାଁ ପ୍ରଜ୍ଞା ପରମିତା ପାଢ଼ୀ, ମୁଁ ଏ ଗାଁର ବୋହୁ, ତ ମୁଁ ଏଠି ରୁହେନି। ଆଜି ଯେଉଁ ବାଘୁଆଠେଙ୍ଗ ଗାଁରେ ଯେଉଁ ବାଣୀଧାରା ଅନୁଷ୍ଠାନ ତରଫରୁ ଡ୍ରଗ୍ସ ମୁକ୍ତି ଅଭିଯାନର ଶୁଭାରମ୍ଭ ହେଲା, ଏ ସମ୍ପର୍କରେ କ'ଣ ଆପଣଙ୍କର ବାର୍ତ୍ତା ରହିବ ଆମ ସମାଜ ପାଇଁ? ବହୁତ ବଢ଼ିଆ ପ୍ରୋଗ୍ରାମ ଗୋଟେ କରିଛନ୍ତି, ଯେଉଁଠି ପାଇଁ ଯୁବପିଢ଼ିମାନେ ବହୁତ ଆକର୍ଷିତ ହେଉଛନ୍ତି। କ'ଣ ପାଇଁ କେଜାଣି ଜଣାପଡ଼ୁନି, ଆଗରୁ ସବୁ ଜିନିଷ ନଥିଲା, କିନ୍ତୁ କାହିଁକି ଏସବୁ ନିଶା ପ୍ରତି ସେମାନେ ଏତେ ଆକର୍ଷିତ ହେଉଛନ୍ତି ସେଇଟା କିଛି ବୁଝାପଡ଼ୁନି। ନା ତାଙ୍କ ବାପା ମାଆମାନେ ପିଉଥିଲେ, ନା ସେମାନେ କିଛି ସେମାନଙ୍କୁ ଦେଖୁଥିଲେ, କିନ୍ତୁ କ'ଣ ପାଇଁ ସେମାନେ ଏତେ ଆକର୍ଷିତ ହେଉଛନ୍ତି ଜଣାପଡ଼ୁନି।
এই প্রোগ্রাম জড়িয়ে যদি তা কিছু সে পাইপারতি যে যে কমি আমি এসব জিনিস দূরে রহবা তো বহু ভাল হবে। এই প্রোগ্রাম তাকে কিছু গোটে ফ্যাসিলিটি মিলব যে সে কিছু গোটে শিক্ষা লাভ কলে যে এম কাম করবু না। ধন্যবাদ। তিতলরু রঞ্জন কুমার মল্লিক রিপোর্ট কলিঙ্গ টিভি 24।